କର୍ଣ୍ଣ ଏବଂ ଶ୍ରୀକୃଷ୍ଣଙ୍କ କଥାମୃତ। କୁରୁକ୍ଷେତ୍ରର ବଡ଼ ପଡ଼ିଆରେ ସନ୍ଧ୍ୟା ହେବାକୁ ଯାଉଥିଲା। ଆକାଶଟା ନାଲି ଓ ସୁନେଲି ରଙ୍ଗରେ ଝଲସୁଥିଲା। ସେଠାରେ ବୀରକର୍ଣ୍ଣ ଏକାକୀ ବସିଥିଲେ। ତାଙ୍କ ମନରେ ବହୁତ ଚିନ୍ତା ଥିଲା। ସେ ନିଜ ରଥର ଚକ ପାଖରେ ବସି ଭାବୁଥିଲେ, କାଲି ଯୁଦ୍ଧରେ ମୁଁ କ'ଣ କରିବି, ମୋର କର୍ତ୍ତବ୍ୟ କ'ଣ। ତାଙ୍କ ଆଖିରେ ସାମାନ୍ୟ ଲୁହ ଥିଲା। ସେତିକିବେଳେ ସେଠାରେ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ତାଙ୍କ ମୁହଁରେ ଏକ ମିଠା ହସ ଥିଲା। ସେ ଧୀରେ ଧୀରେ ଚାଲିଆସି କର୍ଣ୍ଣଙ୍କ ପାଖରେ ଠିଆ ହେଲେ। କୃଷ୍ଣ କହିଲେ, କର୍ଣ୍ଣ, ତୁମେ ଏତେ ଚିନ୍ତିତ କାହିଁକି? ମନ ଭିତରେ କ'ଣ ଚାଲିଛି? କର୍ଣ୍ଣ ଉଠି ଠିଆ ହେଲେ ଏବଂ ନିଜର ସାଙ୍ଗକୁ ଦେଖି ଖୁସି ହୋଇଗଲେ। କର୍ଣ୍ଣ କହିଲେ, ହେ କୃଷ୍ଣ, ମୋତେ ବହୁତ କଷ୍ଟ ହେଉଛି। ଜଣେ ପଟେ ମୋର ସାଙ୍ଗ ଅଛି ଯିଏ ମୋତେ ସାହାଯ୍ୟ କରିଥିଲା, ଅନ୍ୟପଟେ ସତ୍ୟ ଓ ନ୍ୟାୟ ଅଛି। ମୁଁ କାହା ପକ୍ଷ ନେବି? କର୍ଣ୍ଣଙ୍କ କଣ୍ଠସ୍ୱର ଧୀର ଥିଲା। ସେ ଜାଣିପାରୁ ନଥିଲେ କି ସେ କ'ଣ କରିବେ। କୃଷ୍ଣ ତାଙ୍କ ଆଡ଼କୁ ଦେଖିଲେ ଏବଂ ଆକାଶର ଗୋଟିଏ ଉଜ୍ଜ୍ୱଳ ତାରାକୁ ଦେଖାଇଲେ। ସେ କହିଲେ, ଦେଖ କର୍ଣ୍ଣ, ସେହି ତାରାଟି କେମିତି ନିଜ ଜାଗାରେ ସ୍ଥିର ରହି ଆଲୋକ ଦେଉଛି। ଠିକ୍ ସେମିତି ଜଣେ ମଣିଷ ପାଇଁ ତାର ଧର୍ମ ବା କର୍ତ୍ତବ୍ୟ ସବୁଠାରୁ ବଡ଼। ସାଙ୍ଗ ହେଉ କି ପରିବାର, ସତ୍ୟର ବାଟ ହିଁ ସବୁଠୁ ଭଲ। କର୍ଣ୍ଣ ପଚାରିଲେ, କିନ୍ତୁ ବନ୍ଧୁତା କ'ଣ ବଡ଼ ନୁହେଁ? ମୋ ସାଙ୍ଗ ମୋତେ ବିପଦ ବେଳେ ସାହାଯ୍ୟ କରିଥିଲା, ତାକୁ ଛାଡ଼ି ମୁଁ କେମିତି ଯିବି? କୃଷ୍ଣ କର୍ଣ୍ଣଙ୍କ କାନ୍ଧରେ ହାତ ରଖିଲେ। ସେ ଦୁହେଁ କିଛି ସମୟ ପାଇଁ ଚୁପଚାପ ଠିଆ ହୋଇ ରହିଲେ। କୃଷ୍ଣ କହିଲେ, ବନ୍ଧୁତା ବହୁତ ମୂଲ୍ୟବାନ କର୍ଣ୍ଣ, କିନ୍ତୁ ପ୍ରକୃତ ସାଙ୍ଗ ସେ ଯିଏ ଭୁଲ କାମ କଲେ ତାକୁ ଅଟକାଏ। ଯଦି ତୁମ ସାଙ୍ଗ ଭୁଲ ବାଟରେ ଯାଉଛି, ତେବେ ତାକୁ ସମର୍ଥନ କରିବା ଅପେକ୍ଷା ସତ୍ୟର ସାଥ ଦେବା ହିଁ ବଡ଼ କାମ। କୃଷ୍ଣଙ୍କ କଥା କର୍ଣ୍ଣଙ୍କ ମନକୁ ଛୁଇଁଗଲା। କର୍ଣ୍ଣ ଅନୁଭବ କଲେ ଯେ ତାଙ୍କ ମନରୁ ବୋଝ ହାଲୁକା ହୋଇଯାଉଛି। ସେ ବୁଝିଲେ ଯେ ସେ ଜଣେ ବୀର ଏବଂ ତାଙ୍କୁ ଉଚିତ କାମ କରିବାକୁ ହେବ। ସେ କହିଲେ, ତୁମେ ଠିକ୍ କହୁଛ କୃଷ୍ଣ। ମୁଁ ଜାଣିଲି ଯେ କର୍ତ୍ତବ୍ୟ ପାଳନ କରିବା ହିଁ ମଣିଷର ଅସଲ ପରିଚୟ। ସେହି ସମୟରେ କୃଷ୍ଣ କର୍ଣ୍ଣଙ୍କୁ ଏକ ରହସ୍ୟ କହିଲେ। ସେ ଜଣାଇଲେ କି କର୍ଣ୍ଣ କେବଳ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ରାଜକୁମାର ଏବଂ ପାଣ୍ଡବମାନଙ୍କର ବଡ଼ ଭାଇ। ଏହା ଶୁଣି କର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। କୃଷ୍ଣ ଏବଂ କର୍ଣ୍ଣ ପରସ୍ପରକୁ ଚାହିଁ ରହିଲେ। କର୍ଣ୍ଣ କହିଲେ, ମୁଁ ମୋର ଭାଇମାନଙ୍କ ବିରୋଧରେ ଯୁଦ୍ଧ କରିପାରିବି ନାହିଁ, କିନ୍ତୁ ମୁଁ ମୋ ସାଙ୍ଗକୁ ଦେଇଥିବା କଥା ମଧ୍ୟ ରଖିବି। ମୁଁ ଜଣେ ବୀର ଭଳି ଲଢ଼ିବି ଏବଂ ନିଜର ଧର୍ମ ପାଳନ କରିବି। କର୍ଣ୍ଣ ଏବେ ଆଦୌ ଡରୁ ନଥିଲେ। ତାଙ୍କ ଭିତରେ ବହୁତ ଶକ୍ତି ଆସିଯାଇଥିଲା। ରାତି ହୋଇଗଲା। କୃଷ୍ଣ ବିଦାୟ ନେବା ପୂର୍ବରୁ କର୍ଣ୍ଣଙ୍କୁ ଆଶୀର୍ବାଦ ଦେଲେ। କର୍ଣ୍ଣ ବୁଝିଲେ ଯେ ସତ୍ୟ ଓ କର୍ତ୍ତବ୍ୟ ହିଁ ଜୀବନର ସବୁଠାରୁ ବଡ଼ ସାଙ୍ଗ। କୃଷ୍ଣ ଧୀରେ ଧୀରେ ଅନ୍ଧାର ଭିତରେ ଅଦୃଶ୍ୟ ହୋଇଗଲେ, କିନ୍ତୁ ତାଙ୍କର ଶିକ୍ଷା କର୍ଣ୍ଣଙ୍କ ସାଥିରେ ରହିଲା।